ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୋର ପ୍ରଥମ ବ୍ଲଗ୍ ଏକ ତୁଳସୀ ଗଛ ଉପରେ। ସକାଳୁ ସକାଳୁ ଆମେ ତିନି ଜଣ ସାଙ୍ଗ ମିଶି ବାହାରି ଗଲୁ ସାଲେପୁରରେ ଥିବା 80 ଫୁଟର ତୁଳସୀ ଗଛକୁ ଦେଖିବା ପାଇଁ। 80 ଫୁଟର ତୁଳସୀ ଗଛ କଥା ଶୁଣି ଆମର ତ ବିଶ୍ୱାସ ହେଉନଥିଲା। ଆମେ ଆଜି ବାହାରି ଗଲୁ ଦେଖିବା ପାଇଁ 80 ଫୁଟର ତୁଳସୀ ଗଛ। ଲୋକ କହୁଛନ୍ତି କି ସେ ସତ୍ୟ ଯୁଗର ତୁଳସୀ ଗଛ। ଲୋକଙ୍କ କଥାରୁ କ'ଣ ମିଳିବ? ଆମେ ଯାଇ ପହଞ୍ଚି ଯାଇଥିଲୁ 80 ଫୁଟର ତୁଳସୀ ଗଛ ଦେଖିବାକୁ। ଆମେ ନିଜ ଆଖିରେ ନ ଦେଖିଲେ କେବେ ଆମେ ବିଶ୍ୱାସ କରିବୁନି। ଏବେ ଆସି ଆମେ ପହଞ୍ଚିଗଲେ ସିନା, କିନ୍ତୁ ଆମ ମନରେ ଏବେ ବି ସନ୍ଦେହ, କାଳେ ଯଦି ସେ 80 ଫୁଟର ତୁଳସୀ ଗଛ ହେଇନଥିବ। ଏତେ ବଡ଼ ଗଛ ଦେଖିକି ଆମ ତ ମନ ବହୁତ ଖୁସି ହେଇଗଲା, କାରଣ ଆମେ ଏତେ ବାଟ ଆସିଛୁ ମାନେ ସେ 80 ଫୁଟର ତୁଳସୀ ଗଛ ନ ଦେଖିକି ଗଲେ ଆମ ମନରେ ଗୋଟେ ଆଶା ରହିଯିବ। ଆମେ ଏବେ ଆସି ତୁଳସୀ ଗଛ ପାଖରେ ପହଞ୍ଚିଗଲେଣି। ଦେଖିପାରୁଥିବେ ତୁଳସୀ ଗଛର ଦୃଶ୍ୟ। ପହଞ୍ଚୁ ନନା ଆସି ଆମ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇ କିଛି ସମୟ ରହିଲା ପରେ ତୁଳସୀ ଗଛ ତଳେ ଥିବା ମା ବୃନ୍ଦାବତୀଙ୍କର ନୀତି ଆରମ୍ଭ ହୋଇଗଲା। ଏଠାକୁ ଆସି ଲୋକମାନଙ୍କୁ ପଚାରିଲା ପରେ ଲୋକମାନେ କହୁଛନ୍ତି, ଏଇଟା ହେଉଛି ସତ୍ୟ ଯୁଗର ତୁଳସୀ ଗଛ। ଆମକୁ ବି ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଏତେ ବଡ଼ ତୁଳସୀଟା ସତ୍ୟ ଯୁଗର ହିଁ ହେଇଥିବ। କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରିକି ଯିବେ।